ପଞ୍ଚୁକ ପାଳିଲେ ପଲ୍ଲୀ ଗାଁ ଗରୁଡ଼ହତାବାସୀ। ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ଗରୁଡ଼ହତା ଗ୍ରାମରେ ପ୍ରତିବର୍ଷ ଭଳି ଏବର୍ଷ ଶ୍ରୀ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ଗରୁଡ଼ହତା ପକ୍ଷରୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ଦିବସୀୟ ବାଦପାଲା ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁକ 5 ଦିନ ଧରି ସକାଳ ଓ ସନ୍ଧ୍ୟାରେ ନଗର କୀର୍ତ୍ତନ ପରିକ୍ରମା କରି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବେଳେ 6 ତାରିଖ ଦିନ ଉଦଯାପନୀ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ନୃସିଂହ ଚରଣ ହୋତା ଏବଂ ତାଙ୍କ ସହିତ ଅଛନ୍ତି ସଚିତାନନ୍ଦ ଦାସ। ଏହି ଦୁଇଙ୍କ ମଧ୍ୟରେ ବାଦପାଲା ପରିବେଷଣ ହୋଇଥିଲା। ଆଖପାଖ ଅଞ୍ଚଳରୁ ବାଦପାଲା ଦେଖିବା ପାଇଁ ଭିଡ଼ ଜମିଥିଲା। ଓଡ଼ିଶାର ପାଲା ଓ ଲୋକକଳା ଧୀରେ ଧୀରେ କମି କମି ଯାଉଥିବା ବେଳେ ଲୋକଙ୍କ ମନରେ ଶାସ୍ତ୍ର, ପୁରାଣ, ସାମାଜିକ ଚଳଣି, ସଂସ୍କାର କେମିତି ରହିବ, ଶ୍ରୀ ଶ୍ରୀ ଜଗନ୍ନାଥ ଟ୍ରଷ୍ଟର ସମସ୍ତ ସଦସ୍ୟ ଚିନ୍ତା କରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଟୁଡେ ଖବର। ମୁଁ ଜ୍ୟୋତିରଞ୍ଜନ ଶତପଥୀ, ବାପା ଅନ୍ତର୍ଯାମୀ ଶତପଥୀ, ଗରୁଡ଼ ହୋତା, ଅଗିରାପଦା, ଔପଦା, ବାଲେଶ୍ୱର। ବିଗତ କାଲିଠାରୁ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାଙ୍ଗଣରେ 2 ଦିନ ଧରି ପଞ୍ଚୁକର କାର୍ଯ୍ୟକ୍ରମ କରାଯାଉଅଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ସୁଚାରୁ ରୂପରେ, ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ 2 ଦିନ ଧରି ପଞ୍ଚୁକ କାର୍ଯ୍ୟକ୍ରମ ପାଳନ କରୁଛୁ। ତାର ବିଗତ 5 ଦିନ ପୂର୍ବରୁ ଆମେ ଆମ ଗାଁର ସମସ୍ତ କୀର୍ତ୍ତନ ମଣ୍ଡଳୀଙ୍କ ସହଯୋଗରୁ ମହାପ୍ରଭୁଙ୍କର ନାମ କୀର୍ତ୍ତନ ସହିତ ନଗର ପରିକ୍ରମା କରୁଥିଲୁ ପଞ୍ଚୁକ ପାଇଁ। ତେଣୁ ସମସ୍ତ ଶ୍ରଦ୍ଧାଳୁ ମାନଙ୍କର ସହଯୋଗ, ଏ ଆଖପାଖ ସମସ୍ତ ଗାଁ ଲୋକମାନଙ୍କର ପୂର୍ଣ୍ଣ ସହଯୋଗରେ ଆମେ ସୁଚାରୁ ରୂପେ ମହାପ୍ରଭୁଙ୍କର ଏତାଦୃଶ କାର୍ଯ୍ୟକ୍ରମକୁ ସମ୍ପନ୍ନ କରୁଛୁ। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆର୍ଥିକ ସାହାଯ୍ୟ ସହଯୋଗରେ ଆମେ ମହାପ୍ରଭୁଙ୍କର ଏ 2 ଦିନ ଧରି ଯେଉଁ ପଞ୍ଚୁକ କାର୍ଯ୍ୟକ୍ରମ କରୁଛୁ, ପ୍ରଥମ ଦିନରେ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଆକାଶ ଦୀପ ପ୍ରଜ୍ୱଳନ, ଦ୍ୱିତୀୟରେ ଆମେ ମହାପ୍ରଭୁଙ୍କର ପ୍ରସାଦ ସ୍ୱରୂପ କାନିକାର ବ୍ୟବସ୍ଥା କରାଯାଇଥିଲା ସମସ୍ତ ଶ୍ରଦ୍ଧାଳୁ ମାନଙ୍କ ପାଇଁ। ସମସ୍ତେ ମଧ୍ୟ ଶାନ୍ତି ସ୍ୱରୂପ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ପ୍ରସାଦକୁ ଭକ୍ତିର ସହିତ ପାନ ଖାଇଥିଲେ। ତାପରେ ଆଜି 6 ତାରିଖ ଗୁରୁବାର, ପୂର୍ବ ଦିନ 5 ତାରିଖ ବୁଧବାର ଥିଲା ଏବଂ ଆଜି 6 ତାରିଖ ଗୁରୁବାର। ଗୁରୁବାରରେ ଆମେ ଓଡ଼ିଶାର ସର୍ବପୁରାତନ କଳା, ବିଲୁପ୍ତ ପ୍ରାୟ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଯେଉଁ କଳାକାର ମାନେ ଅଛନ୍ତି, ଯେଉଁ ଗାୟକ ମାନେ ଅଛନ୍ତି, ସେ ଗାୟକ ମାନଙ୍କୁ ଆମେ ଦୂରଭାଷ ମାଧ୍ୟମରେ ଯୋଗାଯୋଗ କରି ଏ ମାନେ ନିପଟ ପଲ୍ଲୀ ଗରୁଡ଼ହତା ଗାଁରେ ଆମେ କାହିଁ ସୁଦୂରରୁ କଟକ, ଭୁବନେଶ୍ୱର, ନୟାଗଡ଼, ଜଗତସିଂହପୁର ଏଇସବୁ ଜିଲ୍ଲାରୁ ଯେଉଁମାନେ ଟିଭି ମାଧ୍ୟମରେ ପାଲା ପରିବେଷଣ କରୁଛନ୍ତି, ଆପଣମାନଙ୍କୁ ମହାପ୍ରଭୁଙ୍କର ନାମ କୀର୍ତ୍ତନ ଗୁଣ ଆପଣଙ୍କ ଶ୍ରୁତି ଯୁଗଳରେ ପହଞ୍ଚାଉଛନ୍ତି, ସେଇଭଳି ଗାୟକ ମାନଙ୍କୁ, ଆଗଧାଡ଼ିର ଗାୟକ ମାନଙ୍କୁ ଆମେ ଆମ ଗାଁକୁ ନିମନ୍ତ୍ରଣ କରୁ। ନିମନ୍ତ୍ରଣ କରି ଯଥା ସମ୍ଭବ ଆମେ ସେମାନଙ୍କର ସସମ୍ମାନ ସହିତ ଆମେ ଦୁଇ ଗୋଟେ ଦିନ ପାଲା ପରିବେଷଣ କରୁ। କିନ୍ତୁ ଭଗବାନଙ୍କର ଏଥର ଅପାର କୃପା କରୁଣା ହେଲା ଯେ ଆମେ ଦୁଇ ପାଲା ଗାୟକଙ୍କୁ ପାଇଛୁ। ହଁ, ଯୋଉଟା କହନ୍ତି ଓଡ଼ିଶାରେ ବାଦୀ ପାଲା ବା ଲଢେଇ ପାଲା ସ୍ୱରୂପ ଆମେ ଆଜି ଏଇ ଗରୁଡ଼ହତା ଗାଁରେ ଆଜି ଅନୁଷ୍ଠିତ ହେଉଛି। ତେଣୁ ଦୁଇ ମହାନ ଗାୟକ ହେଉଛନ୍ତି ଓଡ଼ିଶାର ଯୁବ ସମ୍ରାଟ ନୃସିଂହ ଚରଣ ହୋତା ମହୋଦୟ ଏବଂ ସଚିଦାନନ୍ଦ ଦାସ ମହୋଦୟ। ତେଣୁ ଏ ଦୁଇ ଗାୟକ ମହୋଦୟଙ୍କୁ ପାଇ ଆମେ ନିଶ୍ଚିତ ଭାବରେ ଆନନ୍ଦିତ। ତେଣୁ ମହାପ୍ରଭୁଙ୍କର ଏ ଅପାର କୃପା କରୁଣା ଏ ଅଞ୍ଚଳ ପ୍ରତି, ଏ ଗ୍ରାମ ପ୍ରତି, ଏ ଗ୍ରାମର ସମସ୍ତ ଭକ୍ତମାନଙ୍କ ପ୍ରତି ରହିଥାଉ। ଏଇଭଳି ଭାବରେ ମହାପ୍ରଭୁଙ୍କର ସାମାଜିକ, ସାଂସ୍କୃତିକ, ପାରମ୍ପରିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ, ଏ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦଙ୍କର ସହଯୋଗ ରହିଲେ ଆସନ୍ତା ବର୍ଷ ୟାଠାରୁ ମଧ୍ୟ ଆମେ ଆଉ ଟିକେ ଆଗକୁ ଯାଇକି ଅଭିନବ ଆଉ ଟିକେ ପ୍ରୟାସ କରିବୁ। ନିଶ୍ଚିତ ଭାବରେ ମନ ଭିତରେ କଳ୍ପନା ସୃଷ୍ଟି ହେଇଛି ଯେ ଏଥର ଯେଉଁ ଗୋଟିଏ ରାତ୍ରି ଆମେ ବାଦିପାଲା କରୁଛୁ, ଆସନ୍ତା ବର୍ଷକୁ ସେଇଟା 2 ରାତି ବାଦିପାଲା କରିବା ପାଇଁ ନିଶ୍ଚିତ ମଧ୍ୟରେ ଆମ ସମସ୍ତ ଗରୁଡ଼ହତା ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତରଫରୁ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଗୋଟେ ମନସ୍କାମନା ଅଛି। ଦେଖିବା ମହାପ୍ରଭୁଙ୍କର କଣ ଅପାର କୃପା କରୁଣା ହେଉଛି। ଦେଖିବା, ମହାପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହଉଛି। ତେଣୁ ଯାହା ହଉ, ତେଣୁ ବହୁତ ବହୁତ ଧନ୍ୟବାଦ। ପାଲା ପରିବେଷଣ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ସମସ୍ତ ଗାୟକ ଏବଂ ବାୟକ ମାନେ ମଧ୍ୟ ଆସିକି ଉପସ୍ଥିତ ହେଇଗଲେଣି। ଯାହା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।